ଆପଣମାନଙ୍କର ଚେଷ୍ଟା ପରିଶ୍ରମ ଓ ପରାମର୍ଶ ମୋ ପାଇଁ ନିହାତି ଆବଶ୍ୟକ ରହିଛି। ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମୋତେ ଚନ୍ଦାହାଣ୍ଡି ଜୋନ୍ 1ର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଭାବେ ଚୟନ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀଙ୍କୁ କୃତଜ୍ଞତା ଜଣାଉଛି। ବନ୍ଧୁଗଣ, ମୁଁ ରାଜନୀତିରେ ପ୍ରଥମ ଥର ପାଇଁ ପାଦ ଦେଇଛି। ଆପଣମାନଙ୍କର ଚେଷ୍ଟା ପରିଶ୍ରମ ଓ ପରାମର୍ଶ ମୋ ପାଇଁ ନିହାତି ଆବଶ୍ୟକ ରହିଛି। ମୁଁ ଯେମିତି ବିପୁଳ ସଂଖ୍ୟକ ଭୋଟରେ ପରାଜିତ ହେବି।